ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଦୀପାବଳି ପୂର୍ବରୁ ହୁଅନ୍ତୁ ଲକ୍ଷ୍ୟପତି। ଏହି ବିରଳ ଏକଟିକିଆ ନୋଟ୍ ଥିଲେ ଆପଣ ହୋଇପାରିବେ ଲକ୍ଷ୍ୟପତି। ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ଚାଲିଛି କାରବାର, ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ଏହାର ପୁରା ଡିଟେଲ୍ ଜାଣିବା। ତେବେ ଫ୍ରେଣ୍ଡସ୍, ଦୀପାବଳି ପୂର୍ବରୁ ହେବାକୁ ଚାହୁଁଛନ୍ତି କି ଲକ୍ଷ୍ୟପତି, ଘରେ ବସି କରିପାରିବେ 1 ଲକ୍ଷ ଟଙ୍କା ରୋଜଗାର। ଏହି ଟଙ୍କା ରୋଜଗାର କରିବାକୁ ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଥିବା ନିହାତି ଦରକାର। ଆପଣଙ୍କ ପାଖରେ ଯଦି ଏହି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍ ରହିଛି, ତାହେଲେ ଏହି ନୋଟ୍ର ଫଟୋ ଉଠାଇ ଏହାକୁ ଏକ ସାଇଟ୍ରେ ଅପଲୋଡ଼୍ କରିଦିଅନ୍ତୁ। ଏହାପରେ ବିଭିନ୍ନ କମ୍ପାନୀ ପକ୍ଷରୁ ଏହି ନୋଟ୍କୁ ନେଇ ନିଲାମ ଆରମ୍ଭ ହୋଇଯିବ। ଏହାପରେ ଆପଣ ଯାହାକୁ ଚାହିଁବେ ତାହାକୁ ଏହି ନୋଟ୍ ବିକ୍ରି କରି 1 ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କ ପାଖରେ ଯଦି ଏହିପରି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍ ରହିଛି, ତାହାକୁ ଆପଣ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ବିକ୍ରି କରିପାରିବେ। ଏଠାରେ ଆପଣଙ୍କୁ ଏହି ନୋଟ୍ର ସର୍ବାଧିକ ମୂଲ୍ୟ ମିଳିପାରିବ। ଫ୍ରେଣ୍ଡସ୍, 1 ଟଙ୍କିଆ ନୋଟ୍ କେବେ ମଧ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିନଥାଏ, ଏହାକୁ କେବଳ ଭାରତ ସରକାର ଜାରି କରିଥାନ୍ତି। ଏହି କାରଣରୁ ଏହି ନୋଟ୍ ଉପରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ହସ୍ତାକ୍ଷର ବଦଳରେ ଅର୍ଥ ସଚିବଙ୍କ ହସ୍ତାକ୍ଷର ରହିଥାଏ। 1 ଟଙ୍କିଆ ନୋଟ୍ର ମୁଦ୍ରଣ ପ୍ରଥମ ଥର ପାଇଁ 1917 ନଭେମ୍ବର 30 ତାରିଖରେ ହୋଇଥିଲା। ଏହି ନୋଟ୍ରେ କିଙ୍ଗ୍ ଜର୍ଜ 5ମଙ୍କର ଫଟୋ ରହିଥିଲା। ରିଜର୍ଭ ବ୍ୟାଙ୍କର ତଥ୍ୟ ମୁତାବକ 1926 ଏହି 1 ଟଙ୍କିଆ ନୋଟ୍ ଛପାଇବା ବନ୍ଦ କରାଯାଇଥିଲା, ହେଲେ 1940 ପୁଣି ଏହି ନୋଟ୍ ଛପା ହୋଇଥିଲା। ଏହାପରେ ପୁଣି 1994 ଏହି ନୋଟ୍ ଛପାଇବା ବନ୍ଦ ହୋଇଥିଲା। ପୁଣି ଥରେ 2015 ଏହି ନୋଟ୍ ଛପାଇବା ଆରମ୍ଭ ହୋଇଥିଲା। ଏହି 1 ଟଙ୍କିଆ ନୋଟ୍ ବିକ୍ରି କରି ଆପଣ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ହେଲେ ଆପଣଙ୍କ ପାଖରେ ଥିବା ସବୁ 1 ଟଙ୍କିଆ ନୋଟ୍ ଏହି ବିକ୍ରିରେ ସାମିଲ ହୋଇପାରିବ ନାହିଁ। ଯଦି ଆପଣଙ୍କ ପାଖରେ ମାତା ବୈଷ୍ଣୋଦେବୀଙ୍କ ଫଟୋ ଥିବା 1 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍ ରହିଛି, ତାହେଲେ ଆପଣ ତାକୁ ବହୁମୂଲ୍ୟରେ ବିକ୍ରି ପାରିବେ। ଏନେଇ ଯଦି ଆପଣ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଇଣ୍ଡିଆ ମାର୍ଟର ୱେବସାଇଟ୍କୁ ଯାଇ ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଜାଣିନେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏହିପରି ବିରଳ 1 ଟଙ୍କିଆ ନୋଟ୍ ରହିଛି, ସେତେବେଳେ ଆପଣ ହୋଇପାରିବେ ଲକ୍ଷ୍ୟପତି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।